ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ଆମ ବିଷୟରେ କ'ଣ ବିଶେଷ, ଆମେ ଏହା କେବେ ବି ବୁଝିବାରେ ସକ୍ଷମ ନୁହେଁ। ଆଜି ଆପଣ ଯାହାକୁ ଦେଖୁଛନ୍ତି ସେ ଅନ୍ୟ କାହା ପରି ହେବାକୁ ଚାହାନ୍ତି। ସେ ଅନ୍ୟର ଜୀବନ ବଞ୍ଚିବାକୁ ଚାହାନ୍ତି। ଜୀବନରେ ସମସ୍ତଙ୍କର ଏକ ଭିନ୍ନ ବିଶେଷତା ଅଛି। ଆପଣଙ୍କୁ କେବଳ ଏହାକୁ ବୁଝିବା ଏବଂ ଆପଣଙ୍କର ସାମର୍ଥ୍ୟକୁ ଚିହ୍ନିବା ଆବଶ୍ୟକ। ଯେଉଁଦିନ ତୁମେ ତୁମର ସାମର୍ଥ୍ୟକୁ ବୁଝିପାରିବ, ତୁମର ଜିତ୍ ଅନ୍ୟ କାହା ପରି ହେବ କିମ୍ବା ଅନ୍ୟର ଜୀବନ ବଞ୍ଚିବା ସବୁଦିନ ପାଇଁ ଶେଷ ହୋଇଯିବ ଏବଂ ତୁମେ ତୁମର ଜୀବନକୁ ଭଲ ଭାବରେ ବଞ୍ଚିବାକୁ ସମର୍ଥ ହେବ। ତେଣୁ ଆସନ୍ତୁ ଏକ କାହାଣୀ ମାଧ୍ୟମରେ ବୁଝିବା ଯାହା ଆମକୁ ନିଜ ସହିତ ମୁହାଁମୁହିଁ କରେ ଏବଂ ଆମକୁ ଆମର ବାସ୍ତବତା ଦେଖାଇଥାଏ ଯେ ଆମେ ଠିକ୍ ସେହିପରି ଅଟୁ। ବହୁତ ଦିନ ପୂର୍ବରୁ ଏକ ଛୋଟ ଗାଁରେ ଜଣେ ବ୍ୟକ୍ତି ରହୁଥିଲେ ଯିଏ ପର୍ବତରୁ ପଥର ଭାଙ୍ଗୁଥିଲେ। ସେହି ବ୍ୟକ୍ତିଙ୍କର ତାଙ୍କ ଜୀବନ ବିଷୟରେ କୌଣସି ଅଭିଯୋଗ ନଥିଲା। ମୁଁ ପୁରା କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ଦିନସାରା କାମ କରିବି ଏବଂ ସନ୍ଧ୍ୟାରେ ମୋର କାମ ସରିବା ପରେ ମୁଁ ଯାହା ଟଙ୍କା ପାଇବି ଘରକୁ ଆସିବି, ମୋ ପରିବାର ସହିତ କିଛି ସମୟ ବିତାଇବି ଏବଂ ତାପରେ ଶାନ୍ତିରେ ଶୋଇବି। ସେ ଏହା କରିବାର ଅନେକ ବର୍ଷ ବିତିଗଲା। ସବୁଦିନ ପରି ସେ ମଧ୍ୟ କାମ କରି ଘରକୁ ଫେରୁଥିଲା। ରାସ୍ତାରେ ଯିବାବେଳେ ତାଙ୍କ ମନକୁ ଏକ ଚିନ୍ତା ଆସିଲା ଯେ ଏହା ମଧ୍ୟ ଏକ ଜୀବନ। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଥର ଭାଙ୍ଗିବା ଭଳି କାମ କରେ ଏବଂ ସନ୍ଧ୍ୟାରେ ମୁଁ ଟିକିଏ ଟଙ୍କା ପାଇଥାଏ, ଯାହା ସହିତ ମୁଁ ଏବଂ ମୋ ପରିବାର ମୋ ପାଇଁ ବଞ୍ଚିପାରିବ ନାହିଁ। ଆଜି ମୁଁ କୌଣସି ସ୍ଥାନରୁ ଏପରି ଏକ ଶକ୍ତି ପାଇପାରିବି ଯାହା ମୁଁ ଚାହେଁ ତାହା ପୂରଣ ହୋଇପାରିବ। ସେ ଘରକୁ ଯାଇ ଖାଦ୍ୟ ଖାଇଲେ, କିନ୍ତୁ ଖାଦ୍ୟ ପ୍ରତି ତାଙ୍କର ଧ୍ୟାନ ନଥିଲା। ତାଙ୍କର ମନରେ କେବଳ ଗୋଟିଏ ଚିନ୍ତା ଥିଲା, ମୁଁ ଇଚ୍ଛା କରେ ମୁଁ କିଛି ଅଲଗା କିମ୍ବା ଅଲୌକିକ ଶକ୍ତି ପାଇପାରିବି, ଯାହାଦ୍ୱାରା ମୁଁ ଯାହା ଚାହିଁବି ତାହା ହାସଲ କରିପାରିବି। ଏହି ବିଷୟରେ ଚିନ୍ତା କରି ସେ ଶୋଇପଡ଼ିଲେ। ତାପରେ ଶୋଇବା ପରେ ସେ ଏକ ସ୍ୱପ୍ନ ଦେଖିଲେ। ତାଙ୍କ ସ୍ୱପ୍ନରେ ସେ ଦେଖିଲେ ଯେ ସେ ପୂର୍ବ ପରି କାମ ସାରିବା ପରେ ଘରକୁ ଫେରୁଛନ୍ତି। ଯେତେବେଳେ ରାସ୍ତାରେ ସେ ବହୁତ ବଡ଼ ବଡ଼ ଘର ଦେଖିଥିଲେ ଏବଂ ତାପରେ ଏହା ତାଙ୍କ ମନକୁ ଆସିଲା, ମୁଁ ଇଚ୍ଛା କରେ ଯେ ଏହି ଘର ମୋର ଏବଂ ମୁଁ ଏହାର ମାଲିକ ହୋଇଥାନ୍ତି କି? ଏବଂ ସେ ଏହା ଭାବିବା ମାତ୍ରେ ହିଁ ସେ ଘରର ମାଲିକ ହୋଇଗଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ସେ ଯାହା ଭାବୁଥିଲେ ତାହା ସତ ହୋଇଛି, କିନ୍ତୁ ତାଙ୍କ ସୁଖ ବେଶୀ ଦିନ ରହିଲା ନାହିଁ। ହଠାତ୍ ସେ ଏକ ଶବ୍ଦ ଶୁଣିଲେ। ସେ ଦେଖିଲେ ଯେ ତାଙ୍କ ଘର ବାହାରେ ଏକ ରାଲି ଚାଲିଛି, ଯେଉଁଥିରେ ଜଣେ ରାଜନେତା ମରିଥିଲେ। ତାଙ୍କୁ ଦେଖି ସେଠାରେ ଠିଆ ହୋଇଥିବା ଲୋକମାନେ ତାଙ୍କୁ ନମସ୍କାର ଏବଂ ସ୍ଲୋଗାନ ଦେଉଥିଲେ ଏବଂ ସମସ୍ତେ ତାଙ୍କୁ ଦେଖିବାକୁ ଇଚ୍ଛା କରୁଥିଲେ। ତାପରେ ସେ ଅନୁଭବ କଲେ ଯେ ମୁଁ କେତେ ଛୋଟ, ମୁଁ ଏହି ରାଜନେତାଙ୍କ ସାମ୍ନାରେ କିଛି ବି ନୁହଁ। ମୁଁ ଜଣେ ରାଜନେତା ହୋଇଥାନ୍ତି, ମୋର ଏତେ ସାମର୍ଥ୍ୟ ରହିଥାନ୍ତା। ଚିନ୍ତା କରିବା ସମୟ ପାଇବା ପୂର୍ବରୁ ସେ ଜଣେ ରାଜନେତା ହୋଇଥିଲେ। ତାଙ୍କର ଖୁସିର କୌଣସି ସୀମା ନଥିଲା, କାରଣ ତାଙ୍କ ଚାରିପାଖରେ ହଜାର ହଜାର ଲୋକଙ୍କ ଭିଡ଼ ଥିଲା ଏବଂ ସମସ୍ତେ ତାଙ୍କୁ ଦେଖିବାକୁ ଇଚ୍ଛା କରୁଥିଲେ। କିନ୍ତୁ ତାଙ୍କ ଖୁସି ମଧ୍ୟ ବେଶୀ ଦିନ ରହିଲା ନାହିଁ, କାରଣ ସୂର୍ଯ୍ୟ ବହୁତ ଶକ୍ତିଶାଳୀ ଥିଲେ ଏବଂ ରାଜନେତାଙ୍କୁ ଏପରି ସୂର୍ଯ୍ୟକିରଣ ଠିଆ ହେବାକୁ ପଡ଼ିଲା। ବଞ୍ଚିବାର କୌଣସି ଅଭ୍ୟାସ ନଥିଲା। ସେ ମୁଣ୍ଡ ବୁଲାଇବା ଅନୁଭବ କଲେ। ତାପରେ ସେ ଅନୁଭବ କଲେ ଯେ ଇଏ ରାଜନେତା ସବୁଠାରୁ ଶକ୍ତିଶାଳୀ ନୁହନ୍ତି, ସୂର୍ଯ୍ୟ ହିଁ ସବୁଠାରୁ ଶକ୍ତିଶାଳୀ। ଏହା ତାଙ୍କ ମନକୁ ଆସିଲା ଯେ ମୁଁ ଇଚ୍ଛା କରେ ଯେ ମୁଁ ସୂର୍ଯ୍ୟ ହୋଇଯିବି, କେହି ମୋ ସମ୍ମୁଖରେ ଠିଆ ହୋଇପାରିବେ ନାହିଁ। ଭାବିବାକୁ ତାଙ୍କର ଏତେ ସମୟ ଥିଲା ଏବଂ ସେ ସୂର୍ଯ୍ୟ ହୋଇଗଲେ। ସେ ଖୁସିରେ ପାଗଳ ହୋଇଗଲେ। ସେ ସମଗ୍ର ବିଶ୍ୱକୁ ଆଲୋକିତ କଲେ। ଦୁନିଆରେ ଏପରି କେହି ନଥିଲେ ଯେ ତାଙ୍କ ଆଲୋକକୁ ଅଟକାଇ ପାରିବେ। କିନ୍ତୁ ତାଙ୍କର ଖୁସି ମଧ୍ୟ ରହିଲା ନାହିଁ, କାରଣ କିଛି ସମୟ ପରେ ଆକାଶରେ ଘନ ମେଘ ଦେଖାଗଲା ଏବଂ ଆଲୋକକୁ ଅବରୋଧ କଲା। ତାପରେ ସେ ଅନୁଭବ କଲେ ଯେ ଏପରି କେହି ଅଛନ୍ତି ଯିଏ ତାଙ୍କ ଆଲୋକକୁ ଅଟକାଇ ପାରିବ। ଚିନ୍ତା ତାଙ୍କ ମନକୁ ଆସିଲା ଯେ ସେ ଇଚ୍ଛା କରନ୍ତି ଯେ ସେ ମେଘ ହୁଅନ୍ତି ଏବଂ ସେ ମେଘ ହୋଇଗଲେ। ସେ ଅନୁଭବ କଲେ ଯେ ସେ ଆକାଶରେ ଉଡ଼ୁଛନ୍ତି ଏବଂ ସେ ଚାହୁଁଥିବା ସ୍ଥାନକୁ ଯାଇପାରୁଛନ୍ତି। କିନ୍ତୁ କିଛି ସମୟ ପରେ ପ୍ରବଳ ପବନ ଆସି ଏହାକୁ ନେଇଗଲା। ସେ ଅନୁଭବ କଲେ ଯେ ମେଘ ସୂର୍ଯ୍ୟକିରଣକୁ ରୋକିପାରେ, କିନ୍ତୁ ପବନକୁ ନୁହେଁ, କାରଣ ଏହି ପବନ ତାଙ୍କୁ ନେଇଗଲା। ତାପରେ ଏହା ତାଙ୍କ ମନକୁ ଆସିଲା ଯେ ମୁଁ ଇଚ୍ଛା କରେ ଯେ ମୁଁ ପବନ ଏବଂ ସେ ପବନ ହୋଇଗଲା। ପବନ ହେବା ପରେ ସେ ତାଙ୍କ ଭିତରେ ଏକ ଭିନ୍ନ ଶକ୍ତି ଅନୁଭବ କଲା ଏବଂ ଭାବିଲେ ମୁଁ ଯାହାକୁ ଚାହିଁବି ଉଡ଼ାଇ ପାରିବି।
ସେ ବିଶ୍ୱାସ କରିବାକୁ ଚାହୁଥିଲେ ଯେ ସେ ଦୁନିଆର ସବୁଠାରୁ ବଡ଼ ଶକ୍ତିଶାଳୀ ବ୍ୟକ୍ତି। କିନ୍ତୁ ହଠାତ୍ ତାଙ୍କ ସମ୍ମୁଖରେ ଏକ ପର୍ବତ ଦେଖାଗଲା। ସେ ତାଙ୍କର ସମସ୍ତ ଶକ୍ତି ବ୍ୟବହାର କରିଥିଲେ କିନ୍ତୁ ସେହି ପର୍ବତକୁ ଘୁଞ୍ଚାଇ ପାରିନଥିଲେ। ସେ ଅନୁଭବ କଲେ ଯେ ଏପରି କେହି ଅଛନ୍ତି ଯେ ପବନଠାରୁ ଅଧିକ ଶକ୍ତିଶାଳୀ, ଯାହାର ପବନ ବନ୍ଦ କରିବାର ଶକ୍ତି ଅଛି। ତାପରେ ଚିନ୍ତା ତାଙ୍କ ମନକୁ ଆସିଲା ଯେ ମୁଁ ଇଚ୍ଛା କରେ ଏକ ପର୍ବତ ହେବା ପାଇଁ। ଏହା ଏକ ପର୍ବତ ହେଲା। କିନ୍ତୁ ପ୍ରତ୍ୟେକ ଥର ପରି ତାଙ୍କର ଖୁସି ଅଧିକ ଦିନ ରହିଲା ନାହିଁ। ସେ ଏକ ପରିଚିତ ସ୍ୱରରେ ଶୁଣିଲେ ଏବଂ ସେହି ସମୟରେ ସେ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲେ, ଯେପରି କେହି ଏହାକୁ ଭାଙ୍ଗି ହତ୍ୟା କରୁଛନ୍ତି। ତାପରେ ସେ ଯନ୍ତ୍ରଣାର ଚିତ୍କାର କରିବାକୁ ଲାଗିଲେ ଏବଂ ତାଙ୍କ ମନକୁ ଆସିଲା ଯେ ମୁଁ ସେହି ବ୍ୟକ୍ତି ହେବା ଉଚିତ ଯିଏ ପର୍ବତ ଭାଙ୍ଗିବାରେ ଶକ୍ତି ପାଇଥାଏ। କିନ୍ତୁ ଏଥର ତାଙ୍କର ଇଚ୍ଛା ପୂରଣ ହେଲା ନାହିଁ। ସେ ନିଜର ସମସ୍ତ ଶକ୍ତି ବ୍ୟବହାର କରି ଚିତ୍କାର କରିବା ଆରମ୍ଭ କଲେ, କିନ୍ତୁ ଏଥର ସେ ତାହା କରିପାରିଲେ ନାହିଁ। ସେହି ଯନ୍ତ୍ରଣା ହେତୁ ସେ ଉଠିଲେ। ତାଙ୍କ ସାମ୍ନାରେ ଏକ ଦର୍ପଣ ଥିଲା। ଯେତେବେଳେ ମୁଁ ସେହି ଦର୍ପଣ ନିଜକୁ ଚାହିଁଲି, ମୁଁ ବୁଝିପାରିଲି ଯେ ମୁଁ ଯାହା ହେବାକୁ ଚାହୁଁଥିଲି ତାହା ହୋଇପାରିଲି ନାହିଁ। କାରଣ ମୁଁ ପ୍ରକୃତରେ କିଏ? କାହାଠାରୁ କିଛି ଶିଖିବା ଏକ ଭଲ କଥା, କିନ୍ତୁ ତୁମର ଅସ୍ତିତ୍ୱକୁ ଭୁଲିଯିବା ଏବଂ ଅନ୍ୟର ଅସ୍ତିତ୍ୱ ଗ୍ରହଣ କରିବା ତୁମ ପାଇଁ ତଥା ଭଗବାନଙ୍କ ପରି କାରିଗରଙ୍କ ପାଇଁ ଅପମାନ, ଯିଏ ତୁମକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିପାରିଛି। ଆମେ ଭୁଲିଯାଉ ଯେ ଆମେ ସମସ୍ତେ ସେଠାରେ ଅଛୁ। ଆମମାନଙ୍କ ମଧ୍ୟରୁ କିଏ ବିଶେଷତା ଯାହା ଆମକୁ ସ୍ୱତନ୍ତ୍ର କରିଥାଏ। ଆମକୁ କେବଳ ନିଜ ଭିତରେ ଖୋଜିବାକୁ ପଡ଼ିବ। ତେଣୁ ତୁମେ ଯାହା ବି ହେଉନା କାହିଁକି, ତୁମେ ଭଲ। ତୁମେ ଅନ୍ୟ କାହା ପରି ହେବା ଆବଶ୍ୟକ ନାହିଁ। ତୁମେ ଯେପରି ଠିକ୍ ସେହିପରି ତୁମେ ସର୍ବୋତ୍ତମ। ଯଦି ତୁମେ କେହି କହିବାକୁ ଚାହୁଁଛ, ନିଜକୁ ଜାଣ, ତୁମର ସାମର୍ଥ୍ୟକୁ ଚିହ୍ନ ଏବଂ ତୁମର ସର୍ବୋତ୍ତମ ସଂସ୍କରଣ କର। ଆମେ ଆଶା କରୁଛୁ ଯେ ଆପଣ ଏହି ମୋଟିଭେସନ୍ ଷ୍ଟୋରିକୁ ପସନ୍ଦ କରୁଛନ୍ତି। ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ।